ଜ୍ୟୋତିଷ ଆପଣ ଆଜ୍ଞା ନମସ୍କାର। ପୁଣି ହଠାତ ପୁଣି ଏପଟେ କେମିତି କଣ ପଡେ ମୁଣ୍ଡିଆ ଆଜ୍ଞା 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 କେମିତି କଣ ଆଇଲେ? ସେପଟ ବାଟ ବନ୍ଦ ଯେହେତୁ ସେପଟ ବାଟଟି ବନ୍ଦ ମୁଁ ସେ ଦେଖିଲି ଏଇପଟ ବାଟ ଦେଇ ଯିବାକୁ ପଡିବ ତ ଏଇପଟ ବାଟ ଦେଇ ଯେତେବେଳେ ଗଲି ମୋ ମନରେ ସ୍ମରଣ ହେଲା କି ଏଇପଟ ବାଟରେ ତମ ଘରଟି ପଡିବ। ମୋ ମନ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ କଥା ସ୍ମରଣ ହେଲା କି ତମ ଘରେ ଗୋଟେ ଝିଅଟି ଅଛି ଗୋଟେ ଝିଅଟି ଅଛି ଗୋଟେ ବାଳୁଅ ଝିଅଟି। ତାପରେ ମୋ ମନରେ ଆହୁରି ଗୋଟେ କଥା ଚିନ୍ତନ ହେଲା କି ଯେହେତୁ ତମ ଘରେ ଗୋଟେ ବାଳୁଅ ଝିଅଟି ଅଛି ମୋ ପାଖରେ ଗୋଟେ ବାଳୁଅ ପୁଅଟି ଅଛି ତ ବିବାହ ପ୍ରସ୍ତାବଟିକୁ ମୁଁ ପରିପ୍ରକାଶ କରିବା ପାଇଁ ଚିନ୍ତନ କଲି। କୃପା ଭୟ କି କୃପା ଆପଣଙ୍କର ଖାଲି କୃପା ନୁହଁ କୃପା ସିନ୍ଧୁ କାଣ୍ଡି ଆପଣ ଥାଆନ୍ତୁ ଖାଲି ଚିଆଟା ନେଇକି ଆସୁଛି।